ଆରେ ରାଜୁ, କାହିଁକି କାନ୍ଦୁଛୁ? ଦେଖିଲ ଅଜା, ରାଧା ମୋର କଣ୍ଢେଇଟା ଭାଙ୍ଗି ଦେଇଛି। ଆରେ ରାଧା, ଏଇଟା କଣ ସତ? ନା ଅଜା, ସେ ତା କଣ୍ଢେଇ ନିଜେ ହିଁ ଭାଙ୍ଗି ଦେଇଛି। ରାଜୁ, ମିଛ କହିବା ଜମା ଭଲ ନୁହଁ। ହଉ, ଯାହା ହେଲା ହେଲା, ତମେ ମାନେ ସବୁ ବସି ପଡ। ମୁଁ ଆଜି ତମମାନଙ୍କୁ ଗୋଟିଏ ମିଛୁଆ ରାଧୁଆ ବିଷୟରେ ଗପ କହିବି। ତମେ ଏଥିରୁ ଜାଣିପାରିବ ଯିଏ ମିଛ କହେ ତା ସହିତ କଣ ହୁଏ। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦର ଗାଁ ଥିଲା। ତାର ନାଁ ଥିଲା ହରିପୁର। ସେଇ ଗାଁରେ ରାଧୁଆ ନାମକ ପିଲାଟିଏ ରହେ। କିନ୍ତୁ ରାଧୁଆ ବହୁତ ଦୁଷ୍ଟ ଥିଲା। ସେ ମିଛ କହି ଗାଁବାସୀଙ୍କୁ ବହୁତ ହଇରାଣ କରେ। ଆଜି ବିଲକୁଲ ଭଲ ଲାଗୁନି। ବହୁତ ଦିନ ହେଲାଣି କାହାକୁ ବୋକା ବନେଇନି। ଆଜି ଗାଁ ଲୋକଙ୍କୁ ମଜା ଚଖେଇବି। ରାଧୁଆ ବହୁତ ଭାବିଲା ସେ କେମିତି ହଇରାଣ କରିବ। ତ ଚାଲ ପିଲାମାନେ, ସେ କଣ କରୁଛି ଦେଖିବା। ମତେ ବଞ୍ଚାଅ, ବଞ୍ଚାଅ, ବାଘ ମତେ ଟେକି ନଉଛି। ଶୁଣ ଶୁଣ ସବୁ, ମତେ ବଞ୍ଚାଅ। ଏଇଟା କଣ ରାଜୁର ପାଟି ଶୁଭୁଛି? ଲାଗୁଛି ସେ ବିପଦରେ ପଡିଛି। ଚାଲ ସମସ୍ତେ ବଞ୍ଚେଇବା। ହଁ ଚାଲ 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 ଚାଲ, ହଁ ଚାଲ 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 ଚାଲ। ହଇରେ ରାଧୁଆ, କଣ ହେଲା? କାହିଁକି ଡାକୁଛୁ? ବୋକା ବନେଇଦେଲି ସମସ୍ତଙ୍କୁ। ଆରେ ଏଇଟା ମିଛୁଆଟା ଆଉ। ଚାଲ ଚାଲ ସବୁ। ରାଧୁଆକୁ ବହୁତ ମଜା ଆସିଲା। ସେ ଏମିତି ପ୍ରତିଦିନ ମିଛରେ ଚିତ୍କାର କରେ ଆଉ ଗାଁ ଲୋକଙ୍କୁ ବୋକା ବନାଏ। ଦିନକର କଥା, ରାଧୁଆ ପୁଣି ଗାଁ ଲୋକଙ୍କୁ ବୋକା ବନେଇବି ବୋଲି ଭାବିଲା। କିନ୍ତୁ ସେଦିନ ରାଧୁଆର ଭାଗ୍ୟ ବହୁତ ଖରାପ ଥିଲା। ସେଦିନ ତାର ମିଛ ଚିତ୍କାର ସେଇ ଜଙ୍ଗଲ ଦେଇ ଯାଉଥିବା ଗୋଟେ ରାକ୍ଷସ ଶୁଣିଲା। ମତେ ବଞ୍ଚାଅ, ବଞ୍ଚାଅ, ରାକ୍ଷସ ଆସିଛି, ମତେ ବଞ୍ଚାଅ, ମତେ ବଞ୍ଚାଅ। ଆରେ ଏଇଟା କଣ ରାଧୁଆ ଡାକୁଛି? ରାକ୍ଷସ ଆସିଛି, ସବୁଦିନ ପରି ତାର ମିଛ ମତେ ନାଟକ ହେଇଥିବ। ସେଦିନ ତାର ଡାକକୁ ମିଛ ଭାବି କେହି ବି ଆସିଲେନି। ତାପରେ ରାକ୍ଷସ ରାଧୁଆକୁ ନେଇ ଚାଲିଗଲା। ଦେଖିଲ ତ ପିଲାମାନେ, ରାଧୁଆ ମିଛ କହିବାରୁ ତା ସହିତ କଣ ହେଲା? ତ ଏଥିରୁ କଣ ଶିଖିଲ? ହଁ ଅଜା, ଆମେ ଆଉ କେବେ ବି ମିଛ କହିବୁନି। କଣ୍ଢେଇଟି ମୁଁ ଭାଙ୍ଗି ଦେଇଥିଲି, ରାଧା ମୋ କଣ୍ଢେଇ ଭାଙ୍ଗିନି। ଯଦି ଆପଣମାନଙ୍କୁ ଆମର କାମଟି ଭଲ ଲାଗିଥାଏ, ଲାଇକ୍ ବଟନ୍ ଦବାନ୍ତୁ। ଆମର ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।